ଯାଜପୁର ଧର୍ମଶାଳା ଅଞ୍ଚଳରେ ଲଭ୍ ଜିହାଦ ଘଟଣା। କଟକରୁ ଧରାପଡ଼ିଲା ଲଭ୍ ଜିହାଦର ମୁଖ୍ୟ ଅଭିଯୁକ୍ତ ଶେଖ ଅବଦୁଲ। ଗିରଫ ନେଇ ଧର୍ମଶାଳା ଆଇଆଇସି ସରୋଜ କୁମାର ସାହୁ ସୂଚନା ଦେଇଛନ୍ତି। ଯାଜପୁର ଧର୍ମଶାଳା ଅଞ୍ଚଳରେ ଅପହରଣ ପରେ ନିର୍ଯାତନା ଦେବା ସହ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଥିଲା ଅଭିଯୁକ୍ତ। ଗତ 10 ଦିନ ହେବ ଅପହୃତ ଯୁବତୀଙ୍କ ପତା ନାହିଁ। ପୂର୍ବରୁ ଅଭିଯୁକ୍ତର ବାପାକୁ ଗିରଫ କରିସାରିଛି ପୋଲିସ। ଏବେ ପ୍ରଶ୍ନ ଉଠୁଛି, ଅପହୃତ ଯୁବତୀ ସୁରକ୍ଷିତ ଅଛନ୍ତି ତ? 10 ଦିନ ପୂର୍ବରୁ ଥାନାରେ ଅଭିଯୋଗ ସତ୍ତ୍ୱେ କାହିଁକି ମାମଲାକୁ ହାଲୁକା ଭାବେ ନେଇଥିଲା ପୋଲିସ? ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଯାଜପୁରରୁ ଆମ ପ୍ରତିନିଧି ପରମେଶ୍ୱର ଫୋନ୍ ଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପରମେଶ୍ୱର, ଯାହା ଘଟଣା ଘଟିଛି ଯାଜପୁର ଧର୍ମଶାଳାରେ ଲଭ୍ ଜିହାଦ, ତେବେ କଟକରୁ ଲଭ୍ ଜିହାଦର ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ସେ ଗିରଫ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୁବତୀ ଜଣଙ୍କ ପତା ମିଳିନାହିଁ, ତେବେ ଅଧିକ ଅପଡେଟ୍ କ'ଣ ରହିଛି ପରମେଶ୍ୱର? ଦେଖନ୍ତୁ ସ୍ୱପ୍ନା, ଦୀର୍ଘ 10 ଦିନ ପୂର୍ବରୁ ଯାଜପୁର ଧର୍ମଶାଳା ଅଞ୍ଚଳରୁ ଅପହୃତ ହେଇଥିବା ଯୁବତୀଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ତ ଆଣିନି, କିନ୍ତୁ ଯେଉଁ ଯୁବକଙ୍କ ନାଁରେ ଏଫଆଇଆର ହେଇଥିଲା, ପରିବାର ଲୋକେ ଯୋଉ ଯୁବକ ନାଁରେ ଶେଖ ଅବଦୁଲ ବା ବବି ଯିଏ ଥିଲେ, ତାଙ୍କୁ ଗତକାଲି ବିଳମ୍ବିତ ରାତିରେ ପୋଲିସ ଧର୍ମଶାଳା ଥାନାକୁ ଆଣିଛନ୍ତି। ଏବଂ ତାର ଠିକ 2 ଦିନ ପୂର୍ବରୁ ତାଙ୍କର ବାପାଙ୍କୁ ମଧ୍ୟ ଗିରଫ କରି ଖୋଳତାଳ ଆରମ୍ଭ କରିଥିଲା। ହେଲେ ସବୁଠୁ ବଡ କଥା ହଉଛି, ଦୀର୍ଘ 10 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏତେ କ୍ରିୟାଶୀଳ ହେଇନଥିଲା। ହେଲେ ହଠାତ୍ ଗଣମାଧ୍ୟମ ବାରମ୍ବାର ଖବର ପ୍ରକାଶ ପାଇଲା, ପୋଲିସ 3ଟି ଟିମ୍ ଫର୍ମେସନ କରିକି ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିଥିଲା। ଗତକାଲି ମଧ୍ୟ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବବିକୁ ଗିରଫ କରିଛି। ହେଲେ ବର୍ତ୍ତମାନ ଯୋଉ ଯୁବତୀଙ୍କ ସମ୍ପର୍କରେ ଆମେ ଯୋଉ ଅପହୃତ ଯୁବତୀ ତାଙ୍କ ବିଷୟରେ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ହସ୍ତଗତ ହେଇନି, କିମ୍ବା ସେ ମଧ୍ୟ କୌଣସି ସୂଚନା ଆମକୁ ଦେଇନାହାନ୍ତି। ତ ଗୋଟେ ପ୍ରକାର ଦେଖିବାକୁ ଗଲେ ପୋଲିସର ଯୋଉ କାର୍ଯ୍ୟକ୍ରମ ଥିଲା, ତ ଯେବେଠୁ ମାନେ ଗତ 6 ତାରିଖରୁ ଯେତେବେଳେ ଏଫଆଇଆର ହେଇଥିଲା ଏବଂ 5 ତାରିଖରେ ଯୁବତୀ ନିଖୋଜ ଥିଲେ, ସେବେଠାରୁ ଯଦି ପୋଲିସ ଖୋଳତାଳ ଆରମ୍ଭ କରିଥାନ୍ତା ତେବେ ନିଶ୍ଚିତ ଭାବରେ ସେ ସମୟରେ ଯୁବତୀଙ୍କୁ ସେ ଠାବ କରିପାରିଥାନ୍ତା। ହେଲେ ବର୍ତ୍ତମାନ ସୁଦ୍ଧା ଗତକାଲି ଆମେ ଯେତେବେଳେ ଦେଖିଥିଲେ ବିଳମ୍ବିତ ରାତିରେ, ଆମେ ମଧ୍ୟ ଫାଷ୍ଟ ଭିଜୁଆଲ ମାଧ୍ୟମରେ ଦେଖେଇଥିଲେ ଯେ ଯିଏ ରହିଥିଲେ ବବି ତାଙ୍କୁ ଥାନାକୁ ସିଧାସଳଖ ଆଇଏସି ମଧ୍ୟ ନେଇକି ଆସିଥିଲେ, ହେଲେ ଯୁବତୀ ଆସିନଥିଲେ। ତ କୋଉଠି ଯୁବତୀ ଅଛନ୍ତି, କିପରି ଭାବରେ ଅଛନ୍ତି, ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଅଛି, ସୃଷ୍ଟି ହେଇଛି। ତାଙ୍କୁ ପୋଲିସ ସୁରକ୍ଷିତ ଭାବରେ ଉଦ୍ଧାର କରିଛି କି ନାହିଁ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଭାବରେ ଯିଏ ରହିଛନ୍ତି ଆଇଏସି ଯିଏ ରହିଛନ୍ତି ପରିପ୍ରକାଶ କରିନାହାନ୍ତି। ତ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଉଠୁଛି, ପୋଲିସ ଯଦି ଘଟଣାକୁ ଏତେ ସମ୍ବେଦନଶୀଳ ଭାବରେ ନେଇଥାନ୍ତା ତାହେଲେ ଆଜି ହୁଏତ ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା, କିମ୍ବା ଯୋଉ ପ୍ରକାର ଭାବରେ ଅଡିଓ ଭାଇରାଲିଟି ହେଇଥିଲା ଏବଂ ପୁରୀ ଯାଜପୁର କଟକ ଏଇ ଯୋଉ ସ୍ଥାନାନ୍ତରିତ କରାଯାଇଥିଲା ତାକୁ ମଧ୍ୟ ରୋକାଯାଇ ପାରିଥାନ୍ତା ଏବଂ ପୋଲିସକୁ ମଧ୍ୟ ସୁବିଧା ହେଇଥାନ୍ତା ଯୁବତୀକୁ ନିଖୋଜ ଯୁବତୀ ଜଣଙ୍କ ଅପହୃତ ହେଇଥିଲେ ବା ଅପହରଣ ହେଇଥିଲେ ତାଙ୍କୁ ଠାବ କରିବାରେ। ସ୍ୱପ୍ନା, ନିଶ୍ଚିତ ଭାବେ ପରମେଶ୍ୱର ଆପଣ ଯେଭଳି ସୂଚନା ଦେଲେ, ପୋଲିସ ଯଦି ଆଗରୁ ଏଭଳି ସମ୍ବେଦନଶୀଳ ହୋଇଥାନ୍ତା ତେବେ ଆଜି ଏଭଳି ସ୍ଥିତି ଉପୁଜି ନଥାନ୍ତା। ତେବେ ପରମେଶ୍ୱର ଜାଣିବାକୁ ଚାହିଁବା, ଗତ କିଛି ଦିନ ତଳେ ବାପାକୁ ଗିରଫ କରାଯାଇଥିଲା, ଏବେ ଯିଏ ମୁଖ୍ୟ ଅଭିଯୁକ୍ତ ଶେଖ ଅବଦୁଲକୁ ଗିରଫ କରିଛି ପୋଲିସ, ତେବେ ସେମାନଙ୍କ ଠାରୁ କିଛି ପୋଲିସ ଡାଟା ପାଇଛି କି କେଉଁଠି ଯୁବତୀ ଜଣକ ଅଛନ୍ତି କ'ଣ, ସେ ନେଇ କିଛି ପୋଲିସ ପଚରାଉଚରା କରିଛି କି? ଦେଖନ୍ତୁ, ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ କୌଣସି ସୂଚନା ଦେଇନାହିଁ, କିନ୍ତୁ ଗୋଟିଏ କଥା ଯାହା ଆମେ ଗତକାଲି ରାତିରେ ଦେଖିଥିଲେ, ଯେତେବେଳେ ଯିଏ ରହିଛନ୍ତି ବବି ବା ଶେଖ ଅବଦୁଲ ତାଙ୍କୁ ପୋଲିସ ଗିରଫ କରି କଟକରୁ ଧର୍ମଶାଳା ଥାନାକୁ ଆଣିଛି, ଏବଂ ମୁଖ୍ୟ କଥା ହେଲା ଯେତେବେଳେ 5 ତାରିଖରେ ଏ ଘଟଣା ଘଟିଥିଲା, ଠିକ 12 ତାରିଖରେ ସେମାନେ ଆସିଥିଲେ ଯାଜପୁର ଟାଉନକୁ, ତାଙ୍କୁ ଗୋଟେ ପବ୍ଲିକ ନୋଟାରୀକୁ ଅଣାଯାଇଥିଲା କୋର୍ଟ ମ୍ୟାରେଜ ପାଇଁ। ସେଥିରେ ତାଙ୍କର ବାପା ଯିଏ ମୁଖ୍ୟ ଥିଲେ ଶେଖ ଅବଦୁଲ, ତାଙ୍କ ବାପା ହିଁ ତାଙ୍କର ସାକ୍ଷୀ ପଡିଥିଲେ, ତେଣୁ କରିକି ପୋଲିସ ତାଙ୍କୁ ଉଠେଇଥିଲା। ହେଲେ ଘଟଣା ଘଟୁଛି 5 ତାରିଖରୁ, ଏତେ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ଯୋଉ ପ୍ରକାର ଭାବରେ ଦେଖିବାକୁ ମିଳିଥିଲା ତାହା ନିଶ୍ଚିତ ଭାବରେ ସାଧାରଣ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାରଣ ପୋଲିସ ଘଟଣାକୁ ଏତେ ସମ୍ବେଦନଶୀଳ ଭାବରେ ନେଇନଥିଲା। ଏବେ ସବୁଠୁ ବଡ କଥା ହଉଛି, ଯେ ଯୁବତୀ ଜଣଙ୍କ ଅପହୃତ ହେଇଥିଲେ ସେ ଯୁବତୀ ଜଣଙ୍କ କେମିତି କୋଉ ଅବସ୍ଥାରେ ଅଛନ୍ତି ତାହା ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, କାରଣ ଯୁବତୀଙ୍କ ଅଡିଓ କ୍ଲିପରୁ ଯାହା ଆମେ ଶୁଣିଥିଲେ ସେ ବହୁତ
ଭୟଭୀତ ଆଉ ବ୍ୟସ୍ତ ବିବ୍ରତ ଥିଲେ, କାରଣ ଏମିତିକି ସୂଚନା ଥିଲା ଯଦି ପୋଲିସ ପାଖରେ ତାଙ୍କ ପରିବାର ଲୋକ ଅଭିଯୋଗ କରନ୍ତି ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିଲା, ଏବଂ ତାଙ୍କୁ ବାରମ୍ବାର ନିଶା ଦେଇକି ଅନ୍ୟତ୍ର ସ୍ଥାନାନ୍ତରିତ କରୁଥିଲେ, ଏବଂ ତାଙ୍କ ଧର୍ମ ପରିବର୍ତ୍ତନ ପାଇଁ ମଧ୍ୟ ସେମାନେ ପୁରୀରୁ ସିଧାସଳଖ କଟକ ଆଣିବା ପାଇଁ ଯାହା ସେ ଅଡିଓରେ ସେ କହିଥିଲେ। ତେଣୁ କରିକି ନିଶ୍ଚିତ ଭାବରେ ଏହା ଦେହରେ ଏକାଧିକ ବ୍ୟକ୍ତିଙ୍କର ମଧ୍ୟ ସମ୍ପୃକ୍ତି ଥିବାର ଯାହା ପରିଲକ୍ଷିତ କରାଯାଇପାରେ, ଏବଂ ସେମାନଙ୍କୁ ପୋଲିସ ଖୋଜୁଛି କି ନାହିଁ ଯୋଉ କଥା ଉଠୁଥିଲା ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ, କାରଣ କିଛି ମୁଷ୍ଟିମୟ ଲୋକଙ୍କର ଏହା ଉପରେ ଦବାବ ଥିଲା କି ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସେ ସମ୍ପର୍କରେ ନେଇକି ଅନେକ ଚର୍ଚ୍ଚା ରହିଛି ଯେ ଏହା ଭିତରେ କିଏ କିଏ ଆଉ ବଡ ବଡ ବ୍ୟକ୍ତିତ୍ୱ ଅଛନ୍ତି କିମ୍ବା ଆଉ କିଏ କିଏ ଆଧାରରେ ସମ୍ପୃକ୍ତ ଅଛନ୍ତି, ତାକୁ ଖୋଜିବାରେ ପୋଲିସ ସଫଳ ହବ ତ, ଏ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ରହିଛି। ସ୍ୱପ୍ନା, ନିଶ୍ଚିତ ଭାବେ ପରମେଶ୍ୱର, ଆପଣ ଯେଭଳି ସୂଚନା ଦେଉଥିଲେ ଯାଜପୁର ଧର୍ମଶାଳାରେ ଲଭ୍ ଜିହାଦର ସାଂଘାତିକ ଅଭିଯୋଗ ଆସିଛି, ତେବେ ଏହାର ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଶେଖ ଅବଦୁଲ କଟକରୁ କାଲି ଧରା ପଡ଼ିଛନ୍ତି ଏବଂ ଏନେଇ ସୂଚନା ଦେଇଛନ୍ତି ଧର୍ମଶାଳା ଆଇଆଇସି ସରୋଜ କୁମାର। ତେବେ ଧନ୍ୟବାଦ ପରମେଶ୍ୱର ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।